ତା'ର ଜୀବନ୍ତ କଥାଟି ଆଜି ଆପଣମାନଙ୍କ ସମ୍ମୁଖରେ ତଳି ଧରିବି ଭଗବାନ ଶ୍ରୀରାମଚନ୍ଦ୍ର ବନବାସ କାଳର କଥା ବନବାସ କାଳରେ ଥରେ ମା' ସୀତାଙ୍କୁ ଶସ ଲାଗିଲା ଗହଳ ବଣରେ କେଉଁଠାରେ ପାଣି ନାହିଁ ରାମଚନ୍ଦ୍ର ମହାପ୍ରଭୁ ପାଣି ଖୋଜିଲେ କେଉଁଠି ପାଣି ନାହିଁ ଖାଲି ଜଙ୍ଗଲ ହିଁ ଜଙ୍ଗଲ ରାମଙ୍କ ମନ ଦୁଃଖ ହେଲା ସେ କାତର ହୋଇ ନିବେଦନ କଲେ ହେ ବନ ଦେବତା ଦୟାକରି ମୋତେ ବତାଇ ଦିଅ କେଉଁଠାରେ ପାଣି ମିଳିବ ବାଟ ଦେଖାଇ ଦିଅ ସୀତାମାଙ୍କର ଶସ ବେଳକୁ ବେଳ ବଢ଼ିଲା ଏଭଳି ଏକ ବିକଳ ସମୟରେ ଗୋଟିଏ ମୟୂର ପକ୍ଷୀ ଆସିଲା ଏବଂ ସେ ରାମଙ୍କୁ କହିଲା ପ୍ରଭୁ ମୁଁ ଆପଣଙ୍କୁ ପାଣି ପାଇଁ ବାଟ ଦେଖାଇ ଦେବି କିଛି ଦୂରରେ ଜଳାଶୟଟିଏ ଅଛି ପ୍ରଭୁ ମୁଁ ଆଗେ ଆଗେ ଯିବି ଆପଣ ମୋ ପଛେ ପଛେ ଯିବେ କିନ୍ତୁ ଟିକିଏ ଅସୁବିଧା ଅଛି ରାମ କହିଲେ ଅସୁବିଧା କ'ଣ ମୟୂର କହିଲା ମୁଁ ଉଡ଼ି ଉଡ଼ିଯିବି ଆପଣ ଚାଲି ଚାଲି ଯିବେ ବାଟ ବଣା ହେବାର ସମ୍ଭାବନା ମଧ୍ୟ ରହିଛି ଏଣୁ ମୁଁ ଉଡ଼ି ଉଡ଼ି ଗଲାବେଳେ ଗୋଟେ ଗୋଟିଏ ପର ଝାଡ଼ି ଯିବି ଆପଣ ସେହି ପରକୁ ଅନୁସରଣ କରି ଚାଲିବେ ମୟୂରଙ୍କ ପର ଝଡ଼ିଯିବା ଏକ ବିଶେଷ ଋତୁ ବିଶେଷ ଦିନ ଅଛି ତାହା ଅସମୟରେ ଇଚ୍ଛା ଅନୁସାରେ ଝଡ଼େ ନାହିଁ ଯଦି ମୟୂର ଇଚ୍ଛାରେ ଅଦିନିଆ ପର ଝାଡ଼େ ତା'ର ମୃତ୍ୟୁ ହେବା ନିଶ୍ଚିତ ଏ କଥା ଜାଣି ମଧ୍ୟ ମୟୂର ବି ପରଝାଡ଼ି ଆକାଶରେ ଉଡ଼ି ଉଡ଼ିଗଲା ପ୍ରଭୁ ରାମଚନ୍ଦ୍ର ମୟୂର ପୁଛକୁ ଅନୁସରଣ କରି କରି ଚାଲିଲେ ଜଳାଶୟ ନିକଟରେ ପହଞ୍ଚିଲେ କିନ୍ତୁ ସେତେବେଳକୁ ମୟୂରଟିର ଅବସ୍ଥା ଭଲ ନଥିଲା ମୃତ୍ୟୁର ଦ୍ୱାରରେ ପହଞ୍ଚିଥିଲା ମୟୂରଟି ଶେଷ ନିଶ୍ୱାସ ନେବାବେଳେ ଭାବୁଛି ସେ କେଡ଼େ ଭାଗ୍ୟବାନ କି ଯେ ଜଗତର ଶସ ମେଣ୍ଟାଇବା ବାଲା ସେ ଏପରି ପ୍ରଭୁଙ୍କ ତୃଷା ନିବାରଣରେ ସାହାଯ୍ୟ କରିବାର ସୁଯୋଗ ତାକୁ ମିଳିଲା ଯିଏ ଏ ବିଶ୍ୱବ୍ରହ୍ମାଣ୍ଡର ମାଲିକ ଯାହାକୁ ସବୁ ଜଣା ସିଏ କ'ଣ ଲୀଳା କଲେ ମୋ ସହିତ ଭାବିଲା ମୋର ଜୀବନ ଧନ୍ୟ ହୋଇଗଲା ଆଉ ଜୀବନରେ କିଛି ଶେଷ ଇଚ୍ଛା ନାହିଁ ଆଉ କିଛି ସମୟ ପରେ ମୟୂର ମରିବ ଭଗବାନ ରାମ କହିଲେ ମୟୂର ତୋର ପୁଚ୍ଛକୁ ଝାଡ଼ି ଝାଡ଼ି ତୁ ମୋର ଯେଉଁ ଉପକାର କଲୁ ଶେଷରେ ଜୀବନ ଦେଲୁ ମୋତେ ଋଣୀ କରିଦେଲୁ ମୋ ଉପରେ ଯେଉଁ ଋଣ ବଝଲ ଦେଇଦେଲୁ ତାହା ମୁଁ ଏ ଜନ୍ମରେ ଶୁଝିପାରିବି ନାହିଁ ମୁଁ କଥା ଦେଉଛି ଆର ଜନ୍ମରେ ତୋର ଋଣ ନିଶ୍ଚିତ ପରିଶୋଧ କରିବି ତୋର ପୁଚ୍ଛକୁ ମୋର ମୁଣ୍ଡରେ ସାରା ଜୀବନ ଧାରଣ କରି ତୋର ଋଣ ଶୁଝିବି ମୟୂରଟି ସେଇ କଥା ଶୁଣି ସେଠାରେ ପରମଧାମ ପ୍ରାପ୍ତ କଲା ତାପରେ ଆର ଜନ୍ମରେ ଭଗବାନ ଶ୍ରୀକୃଷ୍ଣ ହେଲେ ମୟୂରକୁ ଦେଇଥିବା କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସବୁ ଲୀଳା ନିଜର ମସ୍ତକରେ ମୟୂରପୁଛ ସହ ମୁକୁଟ ଧାରଣ କରିଥିଲେ ଭାବ ବିନୋଦିଆ ପ୍ରଭୁ ମୟୂର ଋଣ ସୁଜିଦେଲେ ଭାଗବତର ଏ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଓ ନମ ଭଗବତେ वासुदेवाय नमः